ଏଠି ମୋ ନନା ବସି ଖାଉଛି, ମା ବାଢ଼ି ଦେଇଛି। ନନା ଗୋଟେ ଦେଲୁ, ଭଲ ହେଇଛି। ତ ଆମେ ଏପଟେ ଦେଇକି ଏବେ ଜଗନ୍ନାଥ ମନ୍ଦିର ଆଡ଼େ ଯିବୁ। ତ ଆପଣମାନଙ୍କ ସହିତ ହେଲା ଆମ ବୁଢ଼ୀ ଠାକୁରାଣୀଙ୍କ ପୀଠ। ହେ ଗାଈ ଜୟ ଜଗନ୍ନାଥ, ଆପଣମାନଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଅଥିବେ। ତ ଆଜି ସକାଳୁ ଉଠି ଫ୍ରେଶ୍ ହେଇକି ଏଠି ଦେଖନ୍ତୁ ଆମର ମା କ'ଣ କରୁଛି। ମା କ'ଣ କରୁଛୁ? ଇଏ କି ଦେଶୀ ଫ୍ରାଇସ୍ ରାଇସ୍ ଦେଖୁଛ, ଏ ସବୁ ଆମର ମାନେ ଫ୍ରେଞ୍ଚ ଫ୍ରାଇସ୍ ସବୁ ଦେଶୀ। ଏଠି ମୋ ନନା ବସି ଖାଉଛି, ମା ବାଢ଼ି ଦେଇଛି। ନନା ଗୋଟେ ଦେଲୁ, ଭଲ ହେଇଛି ଅବଶ୍ୟ, ଦେଶୀ ଟାଇପ୍ର ବହୁତ ବଢ଼ିଆ ହେଇଛି। ତ ଆମେ ଆଜି ଅନୁକୂଳ ଗୋଟେ ଜଗନ୍ନାଥ ମନ୍ଦିର ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ଗାଧୋଇ ପାଧେଇ ହେଲେ ଆମେ ରେଡ଼ି ଫେଡ଼ି ହେଇକି ବାହାରି ସାରିଲୁଣି। ଏବେ ଆମେ ଯିବୁ ଯେଉଁ ଆମର ଅନୁକୂଳ ଗୋଟେ ଫେମସ୍ ଜଗନ୍ନାଥ ମନ୍ଦିର। ତ ଏଠି ମୋ ନନା ଆଉ ମା ଏଠି ଠିଆ ହେଇଛନ୍ତି, ଲେଟ୍ସ ଗୋ। ମାନେ ଆମେ ଏବେ ଆସିକି ଜଗନ୍ନାଥ ପାର୍କିଂରେ ପହଞ୍ଚାଛୁ। ଏପଟେ ହେଲା ତା ମେନ୍ ଗେଟ୍ଟା। ତ ଆମେ ଏପଟେ ଦେଇକି ଏବେ ଜଗନ୍ନାଥ ମନ୍ଦିର ଆଡ଼େ ଯିବୁ। ତ ଆପଣମାନଙ୍କ ସହିତ ଚାଲନ୍ତୁ। ଆମେ ସାଙ୍ଗମାନେ ଆସି ପହଞ୍ଚାଇଲୁଣୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଏଠି ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଏଇ ବୋର୍ଡ଼ଟି ଦେଖିକି ସ୍ପଜ୍ କରିଦେବେ, ବୋର୍ଡ଼ଟି ଦେଖିଦେବେ। ଏତିକି ସମୟ ଭିତରେ ଜଗନ୍ନାଥ ମନ୍ଦିର ଖୋଲା। ଏଟା ହେଲା ଆମର ଗରୁଡ଼ ସ୍ତମ୍ଭ। ତ ଆମେ ଯୁଆର ହେଇକି ଚାଲନ୍ତୁ ଭିତରକୁ ଯିବା। ଦୁଇଟା ସିଂହ ରହିଛନ୍ତି ଆଗରେ। ତ ସେପଟେ ଯାହା ଆମର ଜଗନ୍ନାଥ ମନ୍ଦିରକୁ ରାସ୍ତା। ତ ଏଠି ଆମ ମା ବସିଛି ଛାଇରେ ଟିକେ। ଏଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିରଟେ ଅଛି। ଇଏ ହେଲା ମୋ ନନା। ଏଇଟା ହେଲା ଫାଇନାଲି ଯେଉଁ ଜଗନ୍ନାଥ ମନ୍ଦିର ବିଷୟ ଆମେ କହୁଥିଲେ, ଏଇଟା ହେଲା ସେଇ ଜଗନ୍ନାଥ ମନ୍ଦିର। ଭିତରୁ ଗଲା ନାହିଁ, ବେଶୀ ନେଲା। ଆଗକୁ ଆହୁରି ବହୁତ ସାରା ମନ୍ଦିର ଅଛି, ଆପଣମାନଙ୍କୁ ଦେଖିବେ ଭିଡ଼ିଓରେ ବନେଇ ରହିছে। ଗଲାକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବ, ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରିବାକୁ। ଏଠି ଆମ ଜଗନ୍ନାଥଙ୍କ ନୀତିଫୀତି ପାଇଁ ସବୁ ସାମଗ୍ରୀ ରହିଛି। ଏଟା ଆମର ହାଣ୍ଡି ସାଳ। ତ ଆସନ୍ତୁ ଆଉ ଯିବା। ହାଣ୍ଡି ସାଳ କଷ୍ଟ। ତ ଏଠି ଆଉ ଗୋଟେ ଆମର ଛୋଟ ଜଗନ୍ନାଥ ମନ୍ଦିର ଟାଇପ୍ର ଗୋଟେ ଅଛି। ଇଆଡ଼େ ବି ପାର୍କ ଟାଇପ୍ର ଛୋଟ ପାର୍କ ଟାଇପ୍ର କରିଛନ୍ତି। ତ ସେପଟେ ବି ଅନ୍ୟାନ୍ୟ ମନ୍ଦିର ସବୁ ଅଛି। ଆମର ଏଇଟା ହେଲା ସେତିକି ଅନ୍ୟାନ୍ୟ ମନ୍ଦିର ସବୁ ଅଛି। ଏଠି ଗୋଟେ ଏଇ ଛୋଟ ପାର୍କ ମନ୍ଦିର, ଫୁଲ ଗଛ ସବୁ ଲଗେଇଛନ୍ତି। ତ ସେଠି ବି ଗୋଟେ କି ମନ୍ଦିର ଅଛି, ଆସନ୍ତୁ ଦେଖିବା। ଏଇଟା କି ମନ୍ଦିର? ଏଇଟା ଠାକୁରାଣୀଙ୍କ ମନ୍ଦିର। ଠାକୁରାଣୀ ଦେଖିବାକୁ ଦର୍ଶନ ସରିଲା। ତ ଆମେ ଏବେ ଅନୁକୂଳ ପ୍ରସିଦ୍ଧ ଦେବୀ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ଯିବା। ତ ଆପଣମାନେ ଚାଲନ୍ତୁ ଦେଖା ହେବା ବୁଢ଼ୀ ଠାକୁରାଣୀ। ଭାଇ ଏଇଠି ପରା ଦିଆଯାଏ ଯେଉଁ ଇଏ ଅଭଡ଼ା। ଏଠି ଆପଣମାନେ ଯଦି ଦୂରରୁ ଆସୁଛନ୍ତି ନୀତିଫୀତିର ବ୍ୟବସ୍ଥା ବୋଧେ ଅଭଡ଼ା ଅନ୍ନ। ଏଠି ଅଭଡ଼ା ଅନ୍ନ ମିଳୁଛି। ଅଭଡ଼ା ଅନ୍ନ ମିଳୁଛି। ଏଠି ଆମର ଗୋଟେ ଗେଟ୍ ଲାଗିଛି। ଆପଣ ଯଦି ଛୁଆଙ୍କୁ ନେଇକି ଆସିଛନ୍ତି ଛାଡ଼ିଦେବେ, ବୁଲିବେ ତାଙ୍କର ଏଠି ଆଉ। ଏଠି ଆମର ଗୋଟେ ଛୋଟ ଶିବ ମନ୍ଦିର ଟାଇପ୍ର ଅଛି ଗୋଟେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ପରିଚିତ ହେଉଛି ଆମ ଶିବ ଠାକୁରଙ୍କୁ। ଶିବ ମୂର୍ତ୍ତିଟା ଏଇଟା, ଶିବ ଠାକୁର ଏଠି ଅଛନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ପୀଠ। ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ଏଠି ଆମର ଅରୁଆ ଅନ୍ନ ବି ଅଛି ପ୍ରସାଦ ପାଇବା ପାଇଁ। ଆପଣମାନେ ଏଠି ପ୍ରସାଦ ପାଇପାରିବେ। ତ ଏ ହେଲା ଆମ ବୁଢ଼ୀ ଠାକୁରାଣୀଙ୍କ ପୀଠ। ଏଠି ଆମର ମା ଦୁର୍ଗାଙ୍କ ଗୋଟେ ମନ୍ଦିର ଅଛି। ତ ଏଠି ତ ଆଉ ଗୋଟେ କି ମନ୍ଦିର ଅଛି ଆମେ ଜାଣିନୁ। ତ ଏହାର ଲୋକେସନ୍ ହେଲା ପୁରୁଣା ଟେକଷ୍ଟାଣ୍ଡ ଅନୁକୂଳ ତା ପାଖରେ। ତ ଆପଣମାନେ ଚାହିଁଲେ ଆସିକି ଭିଜିଟ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ ସବସ୍କ୍ରାଇବ୍ କରିଦେବେ।